ହେଇରେ ଶାଗ ମାନେ ଆଜି କରିବା ପିତା ଶାଗ ବରା। ଚାଲ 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 କ୍ରିକିର ପିତାକୁ ଟିକେ ଧୋଇଦେବା ଶାଗଟାକୁ ଅସନା ହେଇଥିବ। ତାକୁ ଟିକେ ବିରିଟାକୁ ଟିକେ ବତୁରି ଦେବା ଟିକେ ପାଣିରେ କିରକିର କରିଦେବା। ତାପରେ ଧୋଇଦେବା ତାକୁ ଟିକେ ଛାଣିଦେବା। ତାପରେ ଟିକେ ତାକୁ କୁନ କୁନ ମୁନ ମୁନ କରିଦେବା। ଗ୍ରାଇଣ୍ଡରିଙ୍ଗରେ ତା ଇଜ୍ଜତ ଲୁଟିଦେବା। ବାସ୍ ପକା ଚାଉଳ ପକା ବିରି ପକା ତାର ପତ୍ର ତାକୁ ପକେଇକି ତାକୁ କିରକିର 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 କରିଦିଅ। ଟିକେ ପାଣି ତାକୁ ପକା। ତାପରେ ଖାପଟାକୁ ଦିଅ। ତାପରେ ମେସିନରେ ଘୁର ଘୁର ହେଇରେ ଦେଖରେ ଦେଖ କଳା ମୁଚ ମୁଚ ମେସିନ୍ ଦେଖିବା କେମିତି ହେଇଛି। ଆରେ ବା ବଢ଼ିଆ ହେଇଛି ତ ଇଏ। ଆରେ ରେ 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 ବରା ଖାଇବା ଯିବା। ତାପରେ ଟିକେ ଲୁଣ ପକେଇଦେବା ଟେଷ୍ଟ ପାଇଁ। ତାପରେ ଟିକେ ଲଙ୍କା ଗୁଣ୍ଡ ବାବାରେ ନାଲି ପୁରା ରକତ ପକା ତା ଭାଇ ସଟ୍ର ପକା ତା ଦେହରେ। ହଁ ବାସ୍ ତାପରେ ଗୋଟେ ହଳଦୀ ଟିକେ ପକେଇଦେବା। ତାପରେ ତାକୁ ଆମେ ଥୋଇଦେବା। ଦେଖ ତାକୁ ଟିକେ ଘାଣ୍ଟି ଦେବା ଆମେ ନହେଲେ ତାକୁ କେମିତି କ'ଣ ହେବ। ଚୋଖା ଆଳୁ ଭର୍ତ୍ତା ତ ଅଗ୍ନିକାଣ୍ଡ ମଗ୍ନାୟ ସ୍ୱାହା। ତାୱା ବସାଅ ତା ଦେହରେ ଟିକେ ତୈଳ ମର୍ଦ୍ଦନ କର। ତାପରେ ତାକୁ ଟିକେ ଥେଇ ଥେଇ କରି ଧିଙ୍ଗି ତାକ ଧିଙ୍ଗି ତାକ ଧିଙ୍ଗି ତାକ ଧିଙ୍ଗି ଦିକି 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 ପକା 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 ବାସ୍। ତାପରେ ତାକୁ ଟିକେ କରେଇ ଦିଅ ବାସ୍। ହଁ ଏମିତି ପୁରା ଚକୁଳି ପିଠା ଏ ମନ ସିଧାର। ଦେଖ ହେଇଗଲା ଆମର ବରା। ଏଇଟାକୁ ପଖାଳ ସାଙ୍ଗରେ ତାହିଁରେ ଖାଇବ କେମିତି ନାଗିବ ଯେ। ତାପରେ ତାକୁ ଆମେ ତାଟିଆରେ ବାହାର କରିଦେଲୁ। ଦେଖ କେମିତି ଧୂଆଁ ବାହାରୁଛି ଗୋଟେ କଡ଼ବଡ଼ କରିବ। ଓହୋ ହୋ ହୋ କି ସୁଆଦ। ଆପଣମାନେ ଥରେ କରି ଖାଇବେ ତାପରେ କହିବେ। ଦେଖନ୍ତୁ ଆଉ ବେଶୀ ପାଖକୁ ନା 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 ମୁଣ୍ଡ ବୁଲେଇବେ ଏତେ ଦୂର ଦୂର ଦୂର। ହଁ ବା ଏତିକି ଠିକ୍ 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 ଠିକ୍।